ଦର୍ଶକ ବନ୍ଧୁ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ଆସନ୍ତୁ ଶୁଣିବା ବୁଦ୍ଧଦେବଙ୍କ ପିଲାଦିନର ଏକ ଚମତ୍କାର ଘଟଣା ବିଷୟରେ। ଗୌତମ ଓ ଦେବଦତ୍ତ ଦୁଇ ଭାଇ। ଗୌତମଙ୍କ ସ୍ୱଭାବ ଅତ୍ୟନ୍ତ ଦୟାଳୁ ଓ ନମ୍ର ଥିଲା। ସେ ସବୁବେଳେ ଏକୁଟିଆ ବସି ଚିନ୍ତା କରିବାକୁ ଭଲ ପାଆନ୍ତି। ଦିନେ ସେ ବଗିଚାରେ ବସିଥାନ୍ତି, ହଠାତ୍ ହଂସଟିଏ ଉଡ଼ି ଆସି ତାଙ୍କ ପାଖରେ ପଡ଼ିଲା। ଗୌତମ ଦେଖିଲେ ତା ଦେହରେ ସରଟିଏ ଗଳିଯାଇଛି, ଡେଣା ତଳେ ଗୋଟିଏ ବଡ଼ କ୍ଷତ ହୋଇଛି, କ୍ଷତରୁ ରକ୍ତ ଧାର ଧାର ହୋଇ ଝରୁଛି। କଷ୍ଟ ସହି ନପାରି ହଂସଟି ଛଟପଟ ହେଉଛି। ହଂସର ଏପରି ଦୟନୀୟ ଅବସ୍ଥା ଦେଖି ଗୌତମ ସଙ୍ଗେ ସଙ୍ଗେ ପାଖରେ ଥିବା ଗଛର ମୂଳରୁ କିଛି ପତ୍ର ଆଣି ମକଚି ତାର ରସକୁ ହଂସର କ୍ଷତ ସ୍ଥାନରେ ଲଗାଇଦେଲେ, ଆଉ ଝରଣା ପାଖକୁ ନେଇଯାଇ ଅଳ୍ପ ପାଣି ପିଆଇ ଦେଲେ, ଆଉ କିଛି ପାଣି ତା ମୁଣ୍ଡରେ ଛିଞ୍ଚିଦେଲେ। ହଂସର କଷ୍ଟ ଟିକେ ଲାଘବ ହେବାରୁ ଆଖି ଖୋଲି ଗୌତମଙ୍କୁ ଚାହିଁଲା, ସତେ ଯେପରି ଗୌତମଙ୍କୁ ଧନ୍ୟବାଦ ଦେଉଛି। ଗୌତମ ତାକୁ କୋଳରେ ବସାଇ ଆଉଁସିବାକୁ ଲାଗିଲେ। ଠିକ୍ ଏହି ସମୟ ମଧ୍ୟରେ ଦେବଦତ୍ତ ହଂସକୁ ଖୋଜି ଖୋଜି ଆସି ଗୌତମଙ୍କ ପାଖରେ ପହଞ୍ଚିଲେ। ହଂସଟିକୁ ଗୌତମଙ୍କ କୋଳରେ ଦେଖି କହିଲେ, ଏଇ ହଂସଟି ମୁଁ ମାରିଛି, ତେଣୁ ଏହି ହଂସ ହେଉଛି ମୋର। ଏକଥା ଶୁଣି ଗୌତମ ବିନମ୍ର ଭାବରେ କହିଲେ, ଦେବଦତ୍ତ, ତୁମେ କେଡ଼େ ନିଷ୍ଠୁର! ହଂସଟି ତୁମର କି କ୍ଷତି କରିଥିଲା, ତୁମେ ତାକୁ ମାରି କ୍ଷତ ବିକ୍ଷତ କରିଦେଲ? ସେ ମରିଯାଇଥାନ୍ତା, ମୁଁ ତାକୁ ବଞ୍ଚାଇଛି, ତେଣୁ ହଂସଟି ମୋର। ଗୌତମ ପାଖକୁ ଯାଇ ବୁଝାଇ କହିଲେ, ଜୀବ ଦୟା ଓ ଅହିଂସା ହିଁ ପ୍ରତ୍ୟେକ ମଣିଷର ଧର୍ମ ହେବା ଉଚିତ। ଏକଥା ଶୁଣି ଦେବଦତ୍ତ ନିଜର ଭୁଲ ବୁଝିପାରି ଚୁପଚାପ ସେ ଜାଗାରୁ ଚାଲିଗଲେ। ଗୌତମ ହଂସଟିକୁ ନିଜ ପାଖରେ ରଖିଲେ। ହଂସଟିର କ୍ଷତ ଭଲ ହେବା ପରେ ତାକୁ ଆକାଶରେ ଉଡ଼ାଇ ଦେଲେ। ଏହି ଗୌତମ ପରେ ବୁଦ୍ଧଦେବ ନାମରେ ଖ୍ୟାତି ଅର୍ଜନ କଲେ। ତାଙ୍କର ପ୍ରଚାରିତ ଧର୍ମର ନାମ ହେଲା ବୌଦ୍ଧ ଧର୍ମ। ପ୍ରଥମେ ଏହି ଧର୍ମ ଭାରତରେ ଓ ପରେ ସିଂହଳରେ ଓ ବ୍ରହ୍ମଦେଶରେ ଖ୍ୟାତି ଲାଭ କରିଥିଲା। ଜୀବ ପ୍ରତି ସର୍ବଦା ଦୟା କରିବା ଉଚିତ। ବନ୍ଧୁଗଣ, ଆଶା କରେ ମୋ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।